କାହାଣୀର ନାଁ ଟଙ୍କ ତୋରାଣୀରେ ମୋର ଲୋଭ। କେଉଁଆଡ଼ୁ ମୁଁ ଧାଇଁ ଧାଇଁ ଆସିଛି, ଶୋଷରେ ମୋ ତଣ୍ଟି ଶୁଖିଯାଇଛି। ସେ ଟଙ୍କ ତୋରାଣୀ ଟିକେ ମିଳନ୍ତା କି ମୋ ଶୋଷ ମେଣ୍ଟିଯାଆନ୍ତା। ସବୁ ଭକତଙ୍କ ତୁଣ୍ଡରେ ଏହି କଥା ପଦକ ଥାଏ। ସତରେ ଜାଣି ହୁଏ ନା କି ସ୍ୱାଦ ଥାଏ ସେ ଟଙ୍କ ତୋରାଣୀରେ। ମୋ ମନ ଡାକେ। ଭକତଙ୍କ ଭିଡ଼ ଲାଗିଥାଏ ସେ ଟଙ୍କ ତୋରାଣୀ ପାଖରେ। କିଏ ଗ୍ଲାସରେ ତ କିଏ କେଉଁଥିରେ ନେଇଯିବାକୁ ଧସ୍ତାଧସ୍ତି ହେଉଥାନ୍ତି। ଏମିତି ଦିନେ ମୁଁ ଯାଜପୁରରୁ ଫେରୁଥାଏ। ପ୍ରବଳ ଶୋଷରେ ମୋ ତଣ୍ଟି ଶୁଖିଯାଉଥାଏ। କାହିଁକି କେଜାଣି ସେଦିନ ଇଚ୍ଛା ହେଲା ଟଙ୍କ ତୋରାଣୀ ପିଇବା ପାଇଁ। ଆଉ ଅଚାନକ କେମିତି ଗାଡ଼ି ଅଟକି ଯାଇଛି ଛତିଆ ଜଗନ୍ନାଥ ମନ୍ଦିରରେ। ପୂର୍ବଦିନ ରାତିରୁ ବାପା ଆଉ ବଡ଼ ବାପା କଥା ହେଲେ ସକାଳୁ ଯାଜପୁରରେ ଅବସ୍ଥିତ ଥିବା ବିରଜା ମନ୍ଦିରରେ ଯାଇ ଜେଜେମା ଓ ଜେଜେବାପାଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଅର୍ପଣ କରି ଆସିବେ। ହଁ, ଅବଶ୍ୟ ପୂର୍ବରୁ ତ୍ରିବେଣୀ ଘାଟରେ ସେମାନଙ୍କ ଅସ୍ଥି ବିସର୍ଜନର ପର୍ବ ସରିଛି। ବିରଜା କ୍ଷେତ୍ରରେ ଚାଉଳ ପିଣ୍ଡ ପ୍ରଦାନ କରିବାର ମହାତ୍ମ୍ୟ ଅଲଗା। ଯାଜପୁର ଯିବା ଖୁସିରେ ସେଦିନ ରାତିରେ ମୋତେ ନିଦ ହୋଇନଥିଲା। ଆଖି ଲାଖୁ ଲାଖୁ ବିଳମ୍ବ ହୋଇଗଲା। ତା ପରଦିନ ସକାଳୁ ଉଠୁ ଉଠୁ ଡେରି। ଦେଖିଲି ଉଠିକି ସବୁ ରେଡ଼ି ହୋଇସାରିଲାଣି। ମୋ ବାପା ଆଉ ମୁଁ ବାକି ଅଛୁ। ଆମେ ଦୁହେଁ ଜଲ୍ଦି ଆମ ନିତ୍ୟକର୍ମ ସାରି ବାହାରୁଥାଉ। ଆଉ ସେଥିରେ ଆମ ବଡ଼ ମା ପାଟି କରୁଥାନ୍ତି, ଅନୁଗୁଳରୁ ଯାଜପୁର କେତେ ବାଟ, ସଅଳ ବାହାରି ନ ଗଲେ ପହଞ୍ଚିବାକୁ ବିଳମ୍ବ। ସେଇଥିରେ ପୁଣି ସବୁ କର୍ମ ସାରି ସନ୍ଧ୍ୟା ସୁଦ୍ଧା ଫେରିବାକୁ ହେବ। ଯେ ଯାହା ବି ହେଉ ଠିକ୍ ସମୟରେ ଆମେ ପୁରା ପରିବାର ବାହାରିଗଲୁ ଯାଜପୁର ଅଭିମୁଖେ। ମୁଁ ତ ବହୁତ ଖୁସି ଥାଏ। ଏତେ ଦିନ ବୋରିଂ ପରେ ମଣିଷ ଶେଷରେ କୁଆଡ଼େ ତ ଟିକିଏ ବୁଲିବାକୁ ଆସିଲା। ରାସ୍ତାରେ ଯାଉ ଯାଉ ଡ୍ରାଇଭର ହୁଏତ ଟିକିଏ ବାଟ ଜାଣିପାରିଲାନି। ଗାଡ଼ି ଟିକିଏ ଆଗକୁ ନେଇଗଲା। ସେଇଥିପାଇଁ ପୁଣି ରାଗିକି ଆମ ବଡ଼ ମା ଆମକୁ ଶୁଣାଉଥାନ୍ତି ସେଇ ପୂର୍ବ କଥା। ତାପରେ ମା ବିରଜାଙ୍କ କୃପାରୁ ଠିକ୍ ରାସ୍ତାରେ ଗାଡ଼ି ନେଇ ଆମେ ଶେଷରେ ପହଞ୍ଚିଲୁ ବିରଜା କ୍ଷେତ୍ରରେ ଯାଜପୁରରେ। ସେଠି ଓହ୍ଲାଇ ପ୍ରଥମେ ବାହାରୁ କିଛି ପୂଜା ସାମଗ୍ରୀ କିଣି ମନ୍ଦିର ଭିତରକୁ ଚାଲିଗଲୁ। ସେଠାରେ ବଡ଼ ବାପା ଆଗରୁ ଜଣେ ବ୍ରାହ୍ମଣକୁ ଫୋନ୍ କରି ସବୁ ବ୍ୟବସ୍ଥା କରିସାରିଥିଲେ। ବାପା ଏବଂ ବଡ଼ ବାପା ତାଙ୍କ ପିନ୍ଧିଥିବା ଡ୍ରେସ୍କୁ ଖୋଲି ଧୋତି ଓ ଗାମୁଛା ପିନ୍ଧିଲେ ଏବଂ ଯାଇ ବସିଥିଲେ ପିଣ୍ଡଦାନ କାର୍ଯ୍ୟରେ। ପୂଜା ସରୁ ସରୁ ପ୍ରାୟତଃ 1 ପାଖାପାଖି ହୋଇଗଲା। ସରିବା ପରେ ଆମେ ଯାଇକି ଦେବୀ ବିରଜାଙ୍କୁ ଦର୍ଶନ କଲୁ। ପେନ୍ଥି ମନ୍ଦାର ନାଲି ଶାଢ଼ୀରେ ନାଲି ସିନ୍ଦୁର ଅର୍ପଣ କରିଥିଲୁ ମା'ଙ୍କୁ। ସେଠାରୁ ଦର୍ଶନ ସାରି ବେଳା ଭୋଜନ ନିମନ୍ତେ ଅନ୍ନପ୍ରସାଦ ପାଇଁ ଅପେକ୍ଷା କରିଥାଉ। କିନ୍ତୁ ଜାଣିବାକୁ ପାଇଲୁ ଯେ ଅନ୍ନପ୍ରସାଦ ଆସିବାରେ ବିଳମ୍ବ ହେବ। ସକାଳୁ ସକାଳୁ କେହି ଖାଇନାହାନ୍ତି। ଏପଟେ ସମସ୍ତଙ୍କ ପେଟରେ ଭୋକ ପାଇଁ ନିଆଁ ଲାଗିଯାଉଥାଏ। ସମସ୍ତେ ବିଚାର କଲେ ଏଠି ଆଉ ଅପେକ୍ଷା ନ କରି ବାହାରେ ଗୋଟେ ଭଲ ହୋଟେଲ ଦେଖି ଖାଇବା। ମନ୍ଦିର ବାହାରକୁ ଆସିବା ପରେ ଜାଣିପାରିଲୁ ଖରା କେମିତି ହେଉଛି। ଚପଲ ସବୁ ଗାଡ଼ିରେ ଯାଇଥିବାରୁ ସେ ଭୂଇଁରେ ଚାଲିଲା ବେଳକୁ ପାଦ ତାତି ଯାଉଥାଏ। ତଥାପି ଏତେ ଶୋଷ ଲାଗୁଥାଏ ଯେ ସମସ୍ତେ ସେ ଖରା ତାତିରେ ଛିଡ଼ା ହୋଇ ପଇଡ଼ ପାଣି ପିଇ ଗାଡ଼ିକୁ ଆସିଲୁ। କିଛି ଦୂର ଯାଇକି ଗୋଟେ ହୋଟେଲରେ ରହିକି ସମସ୍ତେ ଖାଇଲୁ ଏବଂ ସେଇଠାରୁ ଯୋଜନା କଲୁ ଆସିଛେ ଯଦି ଚଣ୍ଡିଖୋଲର ମହାବିନାୟକ ମନ୍ଦିର ବୁଲି ଦେଇ ଯିବା। ସେଇଠୁ ସିଧା ଗାଡ଼ି ଚାଲିଗଲା ମହାବିନାୟକ ମନ୍ଦିର। ସେ ମନ୍ଦିର ଛାଇରେ କିଛି ସମୟ ଥକା ମାରି ବସିଲୁ। ଏତେ ଖରାରେ ବୁଲି ବୁଲି ମୋ ତଣ୍ଟି ଶୁଖିଯାଉଥାଏ। ମୁଁ ମୋ ପାଖରେ ପାଣି ବୋତଲ ରଖିଥାଏ, କିନ୍ତୁ ସେ ଗଛ ଛାଇ ତଳେ ବସିଥିବା ବେଳେ କେତେବେଳେ କେଜାଣି ମାଙ୍କଡ଼ ଆସି ମୋ ପାଣି ବୋତଲଟା ନେଇଯାଇଥାଏ। ବାପା କହିଥିଲେ ରାସ୍ତାରେ ଗଲାବେଳେ ଆଉ ଗୋଟେ କିଣି ନେଇଯିବା। କିଛି ସମୟ ପରେ ବାହାରିଗଲୁ ଆମେ ସେ ମନ୍ଦିରରୁ ଘର ଅଭିମୁଖେ। ରାସ୍ତାରେ ଗାଡ଼ି ଯେତିକି ସ୍ପିଡ଼ ଚାଲୁଥାଏ ମୋ ଶୋଷ ସେତିକି ବଢ଼ୁଥାଏ। ବାପାଙ୍କୁ କହି ବି ପାରୁନଥାଏ ପାଣି ପାଇଁ। କାହିଁକି କେଜାଣି ମୋର ହଠାତ୍ ଇଚ୍ଛା ହେଲା ଟଙ୍କ ତୋରାଣୀ ଟିକେ କିଏ ଦିଅନ୍ତା କି ଢକଢକ କରି 2-3 ଗ୍ଲାସ୍ ପିଇଯାଆନ୍ତି। ମୁଁ ଏତିକି ଭାବିଛି କି ନାହିଁ, ହଠାତ୍ ଡ୍ରାଇଭର ଗାଡ଼ିରୁ ବ୍ରେକ୍ ମାରିଦେଲା। ଆଉ ମୁଁ ବୁଲି ପଡ଼ି ଦେଖିଲା ବେଳକୁ ଆମ ଗାଡ଼ି ଠିକ୍ ଛତିଆ ମନ୍ଦିର ସାମ୍ନାରେ ଅଟକିଛି। ମୁଁ ବୁଝିପାରୁନଥାଏ ଏହା ମୋ ଭାବନା ନା ସତ। ଡ୍ରାଇଭର ଆସିକି କହିଲା ଗାଡ଼ି ପ୍ୟାଚ୍ ହୋଇଯାଇଛି, ଠିକ୍ ହେବାକୁ ସମୟ ଲାଗିବ। ସେଇ ସମୟରେ ଆମେ ବାହାରିଗଲୁ ଛତିଆ ମନ୍ଦିର ଆଡ଼େ। ମୁଁ ତ ମନେ ମନେ ବହୁତ ଖୁସି ହେଉଥାଏ। ଯାହା ଭାବିଥିଲି ତାହା ହିଁ ହେଲା। ସବୁ ସେ ନୀଳାମୟଙ୍କ ଇଚ୍ଛା। ଆମେ ଛତିଆ ମନ୍ଦିର ଦର୍ଶନ କଲୁ। କାହିଁକି କେଜାଣି ସେଠାରେ ଅବସ୍ଥିତ ଜଗନ୍ନାଥଙ୍କ ଶେଷ ଅବତାର କଳ୍କି ଅବତାରକୁ ଦେଖି ଟିକିଏ ଭୟ ଲାଗିଲା। କୁଆଡ଼େ ଦିନେ ଜଗନ୍ନାଥ ପୁରୀ ମନ୍ଦିର ଛାଡ଼ି ଏ ଛତିଆରେ ଆସି ରହିବେ ଏବଂ ଛତିଆରୁ ଜଗନ୍ନାଥ କଳ୍କି ଅବତାର ନେଇ ଦୁଷ୍ଟ ସଂହାର କରି କଳିଯୁଗ ଶେଷ କରିବେ। ସେଇ ମନ୍ଦିରରେ ଆଜି ବି ମୋର ଅହେତୁକ ପ୍ରଶ୍ନ, ସେଠି ଆଗ ଜଗନ୍ନାଥ, ତାପରେ ବଳଭଦ୍ର ଏବଂ ଶେଷରେ ସୁଭଦ୍ରା ଏମିତି ଅଛନ୍ତି କାହିଁକି?
तापरे मु बोऊ को कहिथिली टंक तोराणी पीवा निमंते। आमे जाई बुझिबा परे जणा पड़िला आउ घंटाए परे जाइके आसीबो। एबे प्रस्तुत होई नाही। मोर भारी मन दुख होला। जदि टंक तोराणी भाग्ୟରେ ନାହିଁ एइटी काहेकि गाड़ी अटकेले? आमे से मंदिर रे अपेक्षा करिथाउ गाड़ी ठीक हेबा पर्यंत। मु किंतु चाहुथाए जेतिकी विलंब हेबो सेतिकी भल, काहेकि ना टंक तोराणी रे मोर लोभ। किछि समय परे ड्राइवर आसी कहला गाड़ी ठीक हो गला बोली। मन दुख करी मु फेरी जाउथाए जगन्नाथ को नमस्कार करी। किंतु भक्त पाई भगवान लीलामय। मो डाकरे गाड़ी अटकेइचंती एइटी, माने मो इच्छा निश्चय पूर्ण करिवे। मंदिर बाहर को बाहरिछु तो हठात बड़मा पाटी कले। तांको हाथरू सुना मुदी कुआडे पड़ी जाइछि। समस्ते तरबर होई मंदिर सारा खोजिबारे लागि पड़िले। आउ शेषरे पाइले से त्रिमूर्ति पाखरे थिबा जणे नन्नांक ठारू। मुंडिया मारु मारु सेटारे तांको मुदीटा पड़ी जाइथिला बोली नन्ना कहिले। किंतु टिके पूर्वरु एइटी तो ए नन्ना जनक नथिले होइथिबो, मु सियाडे ध्यान देई नथिबी। आउ सेई समय भितरे टंक तोराणी आसी सारिथिला। मो खुशी मनरे 2-3 ग्लास पी गली। सबु से इच्छामयଙ୍କ इच्छा। खाली परिष्कार मनरे थरे डाकिबार अछि। निश्चय ओ करिवे से। ए सबु तांकरी लीला। से जानिचंती तांक टंक तोराणी रे मोर लोभ। तेबे श्रोता बंधु माने आजिर ए सुंदर कहानीटी को एइटी शेष करूची। कहानीटी आपण मानकु केमिति लागिला कमेंट्स माध्यम रे जणाइबाकू अनुरोध। कहानीटी भल लागिथिले वीडियो को लाइक शेयर करबा सहित चैनल को सब्सक्राइब करिया को भूलिबेनी। मु पुणी आसीबी एक सुंदर कहानी सहित। से पर्यंत विदाय दियंतु। धन्यवाद। जय जगन्नाथ।